ବସିବ କି ଉଠିବ କି କ'ଣ କରିବ ଟିକେ ବୋଲି କୋଉ କାମ କିଛି ମାମା ଗୋଟେ ଭୋକ ସମ୍ବଳ ପିଲା ତ ଆପଣମାନଙ୍କ ପାଇଁ ଆଉ ଆମ ସହିତ ଘଟିଥିବା ଏଇ କିଛି ମୁହୂର୍ତ୍ତ ଏଇ କିଛି ଦିନର ଯେଉଁ ଦୁଃଖ ଘଟଣା ପାଇଁ ତ ମୁଁ କିଛି ଗୋଟେ କବିତା ଲେଖିଛି ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ ଆଉ ସେ କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି ଯେଉଁଟାକି ମୋ ହୃଦୟର କଷ୍ଟ ମୋ ହୃଦୟର ଦୁଃଖ ଯେଉଁଟାକି ମୁଁ କବିତା ଆକାରରେ ଆପଣମାନଙ୍କ ପାଖେ ଜଣାଉଛି ତ ଶୁଣନ୍ତୁ ଆପଣମାନେ ଜଗନ୍ନାଥ ଜଗନ୍ନାଥ ବୋଲି ତୋତେ ହୁରି ପଡ଼େ ଦୁନିଆରେ ଏମିତି କାହିଁକି କଲୁ ତୁ କାଳିଆ ଆଜି ସଂସାର ଭାସେ ଲୁହରେ ସମୁଦ୍ରର ଜଳ ନିଅଣ୍ଟ ହେଲା କି ତୋର ମହାସମୁଦ୍ରରେ ଆଖିର ଲୁହକୁ ଟାଣି ଆଣି ଆଜି ଭସେଇଲୁ ଏ ସଂସାରେ କାହା ମା ବାପା କାହା ଭାଇ ସଖା କାହାର ସ୍ୱାମୀ ପୁତ୍ରକୁ କେମିତି ଛଡ଼େଇ ନେଲୁ ତୁ କାଳିଆ ଭାବିଲୁନି ଆଗକୁ ଏ ମହା ସଙ୍କଟ ଦେଖିରେ କାଳିଆ ଆଜି ଆତ୍ମା କାନ୍ଦେ ଘଡ଼ି ଘଡ଼ି ଲାଗେ ଆଜି ମୋତେ ଲହୁ ଓ ଦାନବ ସବୁ ଦେଲା ଉଜାଳି ନା ଥିଲା ତାର କରମଣ୍ଡଳ କର ଦେଲା ସେ ମୋଡ଼ି କେତେ ଯେ ସଂସାର ଭାଙ୍ଗି ରୁଜି ଆଜି ଗଲା ସବୁ ଉଜାଳି ତୁ ଚାହିଁଥିଲେ ଅଟକି ଥାଆନ୍ତା ଏ ମହାଘର ବିପଦ ମୁହଁ ତ ବୁଲେଇ ଦେଲୁରେ କାଳିଆ ଆଜି ହନ୍ତି ସବୁ ହନ୍ତସନ୍ତ ଏତିକି ମାଗୁଛି ଶେଷରେ କାଳିଆ ରଖିଥା ଘଣ୍ଟ ଘୋଡ଼େଇ ଏମିତି କଷ୍ଟ ତୁ ଆଉ କେବେ ବି ଦେବୁନି ମୁଁ କାନ୍ଦୁଛି ମୁଣ୍ଡ ବାଡ଼େଇ ମୁଁ କାନ୍ଦୁଛି ମୁଣ୍ଡ ବାଡ଼େଇ ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କୁ ହୃଦୟକୁ ଛୁଇଁଲା କି ନାହିଁ ମୋତେ କମେଣ୍ଟ ଜରିଆରେ ଜଣାଇବେ ବାକି ଏଇଟା ମୋ ମନର କଥା ମନର ଭାଷା ମନର ଦୁଃଖ ଯେଉଁଟାକୁ ମୁଁ ଜଗନ୍ନାଥଙ୍କ ଆଗରେ ଜଣାଇଛି ଲାଗୁଛି କି ଆଉ ଠାକୁର ଏମିତି କେବେ କଷ୍ଟ ଦେବେନି ଜୟ ଜଗନ୍ନାଥ ହାଇ ଗୁଡ଼ ମର୍ଣ୍ଣିଂ ନମସ୍କାର ଆପଣମାନଙ୍କୁ ମୋ ତରଫରୁ ମୋର ସବୁ ଗୁରୁଜନମାନଙ୍କୁ ଆମର ଯେଉଁମାନେ ଛୋଟ ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ତ ପୁଣି ଥରେ ଆପଣମାନଙ୍କୁ ଗୁଡ଼ ମର୍ଣ୍ଣିଂ ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ସୁସ୍ଥ ଅଛି ମୋ ପରିବାର ପୁରା ସୁସ୍ଥ ଅଛନ୍ତି ଆଉ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ଜରିଆରେ ମୋତେ ଜଣାଇବେ ଜଣାଇଲେ ମୁଁ ବି ଟିକେ ଖୁସି ହେବି ତେଣୁ ଆଜି ତ ବ୍ଲଗ୍ ଯେମିତି ଷ୍ଟାର୍ଟ କରିବା କଥା ସବୁଦିନ ତ କାଲି ଗଲା କାଲି ମୁଁ ଜମା ବି ବ୍ଲଗ୍ କିଛି ବନେଇ ନଥିଲି ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି ଆଉ ଏଇ ଯେଉଁ ସବୁ ଯାହା ବି ସବୁ ଘଟିଗଲା କରମଣ୍ଡଳ ଏକ୍ସପ୍ରେସ୍ ଏମିତି ସବୁ ଯାହା ବି ସେସବୁ ମାଇଣ୍ଡରେ ଭର୍ତ୍ତି କରିବା ପାଇଁ ଚାହୁଁନି କାହିଁକିନା କାଲି ଦିନ ତମାମ ସେହିସବୁ କଥା ଭାବି ଭାବି ରାତି ସାରା ମୁଁ ଭଲସେ ଜମା ବି ଶୋଇନି ଜମା ନିଦ କମ୍ପ୍ଲିଟ୍ ହେଇନି ଖାଲି ସେହିସବୁ କଥାଗୁଡ଼ା ମାଇଣ୍ଡକେ ଆସିଲା ସ୍ୱପ୍ନ ଇଆଡ଼ୁ ସିଆଡ଼ୁ ଆବୁଲ ତାବୁଲ ବହୁତ ଜିନିଷ ତେଣୁ ଚାଲନ୍ତୁ ଯାହା ଠାକୁରଙ୍କର ଇଚ୍ଛା ମୁଁ ତ ସବୁ ଭଲ ସବୁବେଳେ ମୁଁ ଭାବେ ଏଇ ଯେଉଁ କଥା କହିବା ପଦେ ଯଦି ଠାକୁରଙ୍କର ଇଚ୍ଛା ନଥିବ ସାୟଦ ଆମେ ସେସବୁ କହିପାରିବାନି ଯଦି ସେଇଟା ହେବାର ଭଗବାନଙ୍କର ଇଚ୍ଛା ଥିଲା ନିହାତି ସେ କ'ଣ ପାଇଁ କରିଛନ୍ତି କ'ଣ ସେ ହିଁ ଜାଣିଥିଲେ ସ୍ୱୟଂ ତାଙ୍କୁ ହିଁ ଜଣା ବାକି ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟି ଦେଖିବା ଆରମ୍ଭ କରିବା ଆଜିର ଦିନଟି ପରିବାର ସହିତ କେମିତି କଟୁଛି ଆଉ କ'ଣ କେମିତି ହେଉଛି ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ଜାଣିପାରିବେ ହଁ ଆପଣମାନଙ୍କୁ କହି ରଖିବି ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ବିଷୟରେ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ଭୁଲିବେନି ଆଉ ହଁ ଯଦି ଭିଡ଼ିଓ ଆପଣମାନଙ୍କୁ ନ ଭଲ ଲାଗେ ଦୟାକରିକି ପ୍ରଥମରୁ ଭିଡ଼ିଓ ଷ୍ଟାର୍ଟିଂରେ କହୁଛି ଆପଣମାନେ ସ୍କିପ୍ କରିକି ମଧ୍ୟ ଯାଇପାରିବେ ଆପଣମାନଙ୍କୁ କୌଣସି ବାଧ୍ୟବାଧକତା ନାହିଁ ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ଲଭ୍ ୟୁ ସୋ ମଚ୍ ଆପଣମାନଙ୍କର ଢେର ସାରା ଭଲ ପାଇବା ଆସିବା ସ୍ନେହ ଶ୍ରଦ୍ଧା ଏମିତି ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ଉପରେ ରଖିଥାନ୍ତୁ ମୋ ପରେ ବି ମୋ ପରିବାରର ଯଦି କିଏ ବ୍ଲଗ୍ ବନାନ୍ତି ତ ଆପଣମାନେ ତାଙ୍କୁ ସପୋର୍ଟ ଆଉ ସହାୟତା ନିହାତି ଦେବେ ତେଣୁ ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟା ଆଜି ମୁଁ ଗୋଟେ ନୂଆ ଲୁଗାଟେ ପିନ୍ଧିଛି ଆଉ ଯେଉଁ ଲୁଗା ପୁରା କଟନ୍ ପିଓର କଟନ୍ଟେ ଆପଣମାନେ ଦେଖିପାରୁଛି ଆର ବର୍ଡର ଏମିତି କାମ ହେଇଛି ବହୁତ ମୋଟା ଅଛି ଲୁଗାଟା ଟିକେ ମୁଁ ବହୁତ ଟାଇମ୍ ହେଲା ଏଇଟା ଆଣିଲିଣି ବାକି ପିନ୍ଧିନଥିଲି କ'ଣ କି ପ୍ରବଳ ଗରମ ହେଉଛି ଭାବିଲି କି ଆଜି ପିନ୍ଧିଦେବି ତାକୁ ଟିକେ ମୁଁ ରଜ ପାଇଁ ପିନ୍ଧିପାରିବି ବୋଲି କାରଣ ରଜକୁ ଡାଇରେକ୍ଟ ନୂଆ ଲୁଗାଟା ଖୋଲିକି ପିନ୍ଧିଲେ କ'ଣ ହୁଏ ଏଇ ଯେଉଁ ଗୁଳୁଗୁଳିକି ପ୍ରବଳ ଗରମ ହେବ ଆପଣମାନଙ୍କୁ ଦେଖେଇ ଦେଉଛି ବହୁତ ହେଲ୍ଦି ଦେଖାଯାଉଛି ନା ଏଇ ଲୁଗାଟାରେ ବହୁତ ହି ମୋଟା ଦେଖାଯାଉଛି କାହିଁକିନା ଯଦି ମୋଟା ଲୁଗାଟା ତାପରେ ଦୁଇରେ ହେଲା ମାନେ ମୋ ଲୁଗାଟା ବହୁତ ଲମ୍ବା ଓଷା ବହୁତ ଅଛି ବାକି ଲୁଗାର ବ୍ଲାଉଜ ପିସ୍ ନାହିଁ ଆଉ ଏମିତି ବି ମୁଁ ୟେଲୋ କଲର୍ ବହୁତ ପିନ୍ଧିଲି ଭାବୁଛି କି ଟିକେ ଇନଷ୍ଟା ବନେଇବି ବୋଲି ବାସ୍ ଗୋଟେ ହିଁ ଇନଷ୍ଟାଗ୍ରାମ ବନେଇଛି ଆଉ ବନେଇ ହେଉନି ପ୍ରବଳ ଗରମ ହେଉଛି ତ ଆପଣମାନଙ୍କୁ ଏଇ ଲୁଗାଟି କେମିତି ଲାଗିଛି ନିହାତି କମେଣ୍ଟ ଜରିଆରେ ଜଣାନ୍ତୁ ତ ସମସ୍ତେ ନିହାତି ବହୁତ ସାରା ଯେତେବେଳେ ଶାଢ଼ୀ ଗୁଡ଼ା କିଛି ପିନ୍ଧିଲେ ପଚାରନ୍ତି ଦିଦି ଏଇଟା କେତେ ପ୍ରାଇସ୍ ନେଲା କ'ଣ ତ ସେତିକିବେଳେ ମୁଁ ସେଇ ଜିନିଷରେ ରିପ୍ଲାଏ କରିପାରେନି ତାପରେ ମୋର ଆଉ କିଛି ମନେ ପଡ଼େ ବାକି ଏଇ ଲୁଗାର ପ୍ରାଇସ୍ ଆପଣମାନେ ଯଦି କେବେ ପଚାରନ୍ତି ତ ମୁଁ ଏହାର ପ୍ରାଇସ୍ଟା ଆପଣମାନଙ୍କୁ କହିବି ନିହାତି ଆଉ ଲୁଗାଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ଜରିଆରେ ଜଣାଇବେ ତ ଚାଲନ୍ତୁ ମୋର ଠାକୁର ପୂଜା କାମ ସବୁ ସରିଯାଇଛି ବାକି ଏବେ ଘରର ଅଲଗା କିଛି କାମ ଅଛି ରୋଷେଇବାସ କାମ ତ ନିଜେ ଖାଇନି ଜନ୍ ଖାଇନି ତ ବହୁତ କଥା ବୁଝିବାର ଅଛି ତେଣୁ ଚାଲନ୍ତୁ ଆଜିର ଦିନଟି ପୁରା ପରିବାର ସହିତ ହିଁ କାଟିବ ଥ୍ୟାଙ୍କ ୟୁ ମୁଁ ଖୋଇସାରିକି ବସିଛି ରୋଷେଇ ଘରକୁ ଜନ୍ ପାଇଁ ନେଇଥିଲି ଖାଇବା ପାଇଁ ତ ଏବେ ଆଉ କ'ଣ କରିବି ଏବେ ରୋଷେଇବାସ କ'ଣ ହବ ଦେଖିବା ଫ୍ରିଜ୍ରେ ପରିବା କରିକି କ'ଣ ରୋଷେଇବାସ କରିବ ବାକି ରହିଲା କ'ଣ ପାଇଁ ଜାଣିଥିଲି ଦିନେ ଏଇ ଯେଉଁ ଗୋଳମୋଳିକି ଜମା ମାନେ ଏଇ ରୋଷେଇ ଘରକୁ ଆସିବାକୁ ମନ ହୁଏ ଏତିକି ବେଳେ ଏବେ 9ଟା ମାତ୍ର ହେଇଛି
ପ୍ରବଳ ଗରମ ଏ ଘର ଭିତରେ, ତ ବିଲକୁଲ ଆସିବାକୁ ଇଚ୍ଛା ହଉନି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ହିଁ, ମୁଁ ରହିଲେ ହିଁ ଜଲ୍ଦି ରୋଷେଇ ସରିବ, 11ଟା ସୁଦ୍ଧା ସରିଯିବ। ଆଉ ବାକି ଏବେ 2 ଦିନ ଘରେ ରୋଷେଇ ଘରକୁ ଟିକେ ଏଇ କାମ ଫାମ ଯେପଟ ସେପଟ ହେଇଥିଲି ତ ଆସିପାରୁନଥିଲି, ତ ଗୁଡ଼େ ଲେଟ୍ ହଉଥିଲା। କିନ୍ତୁ ଭାବିଛି କେବେ ଯାଉଛି ଜଲ୍ଦି ଜଲ୍ଦି, ମୁଁ ପଖାଳକୁ ଗୁଗୁନି ଖାଇବି, ତାପରେ ଯାଇକି ରୋଷେଇ ବାସ ଷ୍ଟାର୍ଟ କରିବି, ନହେଲେ ମୋ ପରଚରଣ ଚଳିବନି। ଯେହେତୁ ମୋର କାଲି ଉପାସ ଥିଲା, ତ ମୋତେ ପ୍ରବଳ ଭୋକ ଲାଗିଲାନି। ତାପରେ ଏମିତି ବି ରାତି ସାରା ଆମକୁ ସାହୁଣୀ ଶୋଇଦେଇନି, ଶୁଶୁ କରିକି ଆମ ପାଖରେ ସେ ଶୋଉଛି ନା, ପୁରା ଶୁଶୁ କରିକି ଗଦି ସାରା ଓଦା, ତ ସମସ୍ତେ ଯାଇକି ତଳେ ଶୋଇଲୁ, ସେ ତାର ଏକା ଉପରେ ଶୋଇଥିଲା। ଆଉ ବାକି ରହିଲା ସେ ଯୋଉ ଆକ୍ସିଡେଣ୍ଟ କଥା ଶୁଣିକି ରାତି ଜାଗା, ସେଥିପାଇଁ ବି ଶୋଇ ହେଇନି। ଜଲ୍ଦି ଜଲ୍ଦି ଖାଇକି ଟିକେ ଦ୍ୱିପହରେ ରେଷ୍ଟ ନେବା, ତାପରେ ଟିକେ ପହଞ୍ଚି। ଏଇଠି କ'ଣ ଛଞ୍ଚା ଆସିଛି, ଥାଏ ଯେମିତି ଛଞ୍ଚା ଦିଅନ୍ତି, ତ ପୋଟଳ ଗୋଟେ ସାହୁ ମୋତେ କାମୁଡ଼ି ଦେଇଛି, ପୋଟଳ କଖାରୁ ଚାଉଳ ଡାଲି। ବାକି ମୁଁ କାଲି ପରିବା ଯାହା ଆଣିଥିଲି ଏଇଥିରେ ସବୁ ଲୋଡ଼ ହେଇକି ଅଛି ପରିବା, ଅଣ୍ଡା ଥୁଆହେଇଛି, ଟିକେ ପତ୍ରକୋବି, ଏଗୁଡ଼ାକ ସବୁ ଥୁଆ ହେଇଛି, ତ କ'ଣ ଦେଖିକି ଗୋଟେ ବନେଇବା ଆଉ। ଏ ଦୁନିଆରେ ଯାହା ବି ଘଟିଥାଉ, ମୋ ମାମା ଟିକେ ନା ପଖାଳ ଖାଇବ ଆଉ ଘୁଗୁନି ଖାଇବ। ଆଜି ସେପଟ ଦୋକାନକୁ ଗଲିନି, ସେପଟ ଦିନ ଲେଟ୍ ହେଇଥାନ୍ତା, ସେଥିପାଇଁ ପଳାଇଲି। ଦଶଟା ହବ, ମାମା ପରା ଭୋକ ସମ୍ଭାଳ ପିଲା, ଭୋକ ଦେଲେ ତ ଗେଣ୍ଡା କୁଚି ଆସି ସବୁ ଖାଇଥିବ। ନାଇଁ ତୁ ଖାଇନୁ ଗେଣ୍ଡା, ପିଲାବେଳେ ଖାଇଦେବୁ, ଜାଣିପାରୁନୁ ନାଳ ନଳୁଆ ଲାଗେ। ତୁ ବରା ମାଛ ବରା କହୁଥିଲୁ, କୋଚିଆ ମାଂସ ନାଳୁଆ ଲାଗିବ, ବେଙ୍ଗ ମାଂସ ନାଳୁଆ ଲାଗିବ, କଇଁଛ ବିଷୟ ନାଳୁଆ ଲାଗିବ, ନିଜେ ମତେ କହିକି ଭିଡିଓ ଆଗରେ ଇଏ ହଉଛି। ମାନେ ମୋ ମାମା କୋଉ ମାଂସ ଖାଇନି ବୋଲି ଆପଣ କହିବେନି, ମାନେ ବେଙ୍ଗ ବି ଯାଇକି ବାରିଆଡୁ ଧରିକି ନେଇକି ତାକୁ ଭୋଜ ଗୋଡେଇକି ରଖିଥାଏ, ସକାଳେ ଖାଇଦିଏ। ନାଇଁ ଯୋଡ଼େ କିଛି ନାହିଁ, ଆମ ଏପଟେ ବି ବହୁତ କମ ଘୁଗୁନି ଦଉଛନ୍ତି। ପଖାଳ ପାଇଁ ମୋର ସେମିତି କିଛି ନାହିଁ, ମୋତେ ସାଧା ଖାଇଲା ଦିନ ବି ସେମିତି କିଛି ନାହିଁ, ଯାହା ହେଲେ ଚଳେ, ମେଞ୍ଚାଟେ ଦେଲା ଏତେ ଖାଇପାରିବି। ତମ ବବିକୁ ଛାଡିକି ତମ କେନ୍ଦ୍ର ହେଲେ, ତମେ ଆସି ଆସିବ, ତମ ବବି ମୁହଁ ନ ଦର୍ଶନ କରି ମୋ ଘରକୁ କଣ ଆସିବ? ଆମ ଘର ଠିକ ଆଗୁଆ ଆସିବ ଗୋଟେ ଦିନ, ଅଜା ଗୋଟେ ଦିନ କେତେ ଦିନ ହେଇଗଲା ମତେ ଯାହା ଲାଗୁଛି। ମିଛ କଥା, ତମେ ସକାଳୁ ଟ୍ରେନ ରେ ବସି ପଡ଼ିଲଣି, କହୁଛ ଟ୍ରେନ ରେ ବସିଲେ କଲ କରିବି, ଆସିକି ଖାଲି ବବି କାନିରେ ଓହଳିଲେ ଗଲା, ଆଉ କିଛି କାମ ନୁହଁ। ଆସିକି ଖାଲି ବବି କାନିରେ ଓହଳିଲେ ଗଲା, ଆଉ କାହାର କାମ ନୁହଁ କିଛି। ତମେ ଯଦି ଚଟନ ଓହ୍ଲେଇଲେ ପାପା ଯାଇକି ତମକୁ ଆଣିବ ହେରି, କମ ଏମିତି ହଉ ଜମା, ପାପାଙ୍କୁ କହିଦେବି ମୁଁ ନହେଲେ ଯିବି ତାଙ୍କ ସହିତ ଆଣିକି ଆସିବି ହେରି ତମକୁ। ତମେ ଓହ୍ଲେଇଲା ମାତ୍ରେ ହିଁ କଲ୍ କରିବ, ମନୋରମା ମହାପାତ୍ର ସେତେବେଳେ ତାର ଲେଖା ବାସି ମାନେ ପୁରା ପୁରା ଲେଖିଛି ଯେ ପୁରା କିଛି ହେଇନି, ଏଠି ରହିଲେ କୋଷେ ଦୂରକୁ ଦେଇକି ତାପରେ ଦେ, ତାପରେ ଏଇଠି ଦେଖିଲୁ ସେତେବେଳେ ଯୁଗରେ ସେ ଟାଟୁ କରିଥିଲା।
मनुष्य गोटे बस कि उठब कि कौन करेंगे कौ कम कि खाली इन सजेक आसला सियाड़े सिलेक् पकड़ी सियाड़े सजेक आस इक पकड़ी मत देख जोड़े मेसिनी सका उठला बेलू एपर्तंत मो हाथ गोड़ कौट पांच मिनट मुझे रही पार बस भी बस पर्यटन मिलूनी तू तो अंडा खाई तू तो नला देख पड़ो बारि देख पड़ो बेस देख पड़ती सेपट जाक जो जम हो सदा के दीटा पिला जे घर को नाश कर सारे को जिनसा टिके सजाड़ दबा को जिनसा टिके थोई दबा खाई जाऊ जीवन को बार्थडे रे काले गोटी हम समस्ती देखो दे के साहुने ठी करछि एठे पास बसी से घट जाक को पास बसी से बाबू से पड़े अंडा खाई बेसिन जाक पकई आंब चपाउड़ा सब घर पोछा कपड़े गुले कि थोई माने मानते सका बस भी फुर्सत ना हाँ बस पड़े आज नुआ लुगा पिंधे आम हाँ रोसेटा कि जल्दी सारिक पलैस रोसे सरगला आसला बेलू घर द्वार असजड़ा जी कह पारे खाई जाऊँ पिला गुड़ाक उत्पात हो भल होती भल होती बंधा ही पड़ते बढ़िया कौन डंकी कौटी कहीं रश्मिता डंकी को आनी छुट जीवन नर्क कर सारे मनीष के शांति जीवन जापन करुला कहीं बाहा हूँ झील मैंने जो बाहा हम एमती जीवन कालू बालू हो पूरा झील जन्म कर शांति शहे गुण से शांति पुह जन्म करें जो हईराण होती एटा ये कालू बालू मैंने को झील मैंने ये नटकुट कम करें ये नटकुट कम कर खाली सका से सान पु सेमती साहेब रश्मिदार मोबाइल खट उपर फोपाड़े जी पूरा मानने गड्रेज पाख रश्मिदार मोबाइल पूरा तीन फाड़ हो गला एबे जो नुआ फोन आसा देख पड़ते मामा कविता लिखु मामा पढ़ी शुणल तो ए दुर्घटना घटीगला से बाबद को लेकिन लिखी तो लिखी जगन्नाथ जगन्नाथ बोली तते पूरी पड़े दुनिया रे एमती कहीं कलु तु कालिया आज संसार भाषे लुभरे समुद्रर जल नियंट है तोर महासमुद्र आखिर लुह को टाणी आनी आज भसेलु ए संसार कहा माँ बापा कहा भाई सखा कहार स्वामी पुत्र को केमी छड़े नेलु तु कालिया भाविलुनि आगर ए महासंकट देखिरे कालिया आज आत्मकांडे घड़ी घड़ी लगे आज मत लघु दानव सबु देला उजाड़े ना थिला तार कर मंडल कर देला से मोड़ी केते जे संसार भांगी रुजी आज गला सबु उजुड़ी तू चाहिथिले अटकी थांता ए महाघर विपद मुहंत बुलेई देलुरे कालिया आज हंती सबु हंत संत एतिकि मागुची शेषरे कालिया रखिथा घंट घोड़े एमिती कष्ट तु आउ केबे भी दबुनी मु कांदुची मुंड बाड़े मु कांदुची मुंड बाड़े तो केमती लगे कहबे एटा बस मो हृदय कविता जहाँ मुझे अनुभव करुचे ये सब मुहूर्त तो सेटा लिखी आपण मानक आपण माने निहाती कमेंट करिवे केमती लागुची।